ବର୍ତ୍ତମାନ ଆମେ ରାଜ୍ୟ ସଂଗ୍ରହାଳୟ ବା ଷ୍ଟେଟ୍ ମ୍ୟୁଜିୟମରେ ଅଛୁ, ଯାହାକି ଭୁବନେଶ୍ୱରର କଳ୍ପନା ଛକ ପାଖରେ ଅଛି। ଆସିବାକୁ ଭୁଲିବେ ନାହିଁ ଏବଂ ଏହି ସଂଗ୍ରହାଳୟର ବିଭିନ୍ନ ଜିନିଷକୁ ଉପଭୋଗ କରିବା ପାଇଁ ଭୁଲିବେ ନାହିଁ। ଗ୍ୟାଲେରୀ ଅଛି, ତା ସାଇଡ଼ରେ ଷ୍ଟେଟ୍ ମ୍ୟୁଜିୟମ ଆଉ ଗ୍ୟାଲେରୀ, ଦୁଇଟା ଯାକର ମନୋରମ ଉପଭୋଗ କରିପାରିବେ। ପୋଥି ବିଭାଗ ମାନେ ଏଠି ଚିତ୍ର ମାଧ୍ୟମରେ କେମିତି ଛୋଟ ଛୋଟ ଅକ୍ଷରେ, ଯଦି ଜୁମ୍ କର କ୍ୟାମେରାମ୍ୟାନ, କେମିତି ଛୋଟ ଛୋଟ ଅକ୍ଷରେ ସବୁ ଜିନିଷ ଲେଖାଯାଇଛି, ବିଭିନ୍ନ ବିଷୟକୁ ଏଠାରେ ଉଲ୍ଲେଖ କରାଯାଇଛି ଛୋଟ ଛୋଟ ଅକ୍ଷର ମାଧ୍ୟମରେ। ସମସ୍ତ ଏଇଟା ହେଉଛି କାଗଜରେ ଲେଖା ହେଇଥିଲା, ଏଇଟା ହେଉଛି ତାଳପତ୍ର ଭୁଜପତ୍ର ବିଭିନ୍ନ ପତ୍ରରେ ଏଇଟା ଯେଉଁ ଲେଖା ହେଇଥିଲା ଭିତରେ ସେଇ ଟାଇପ୍, ଏଇଟା ହେଉଛି ଓଡ଼ିଶାର ଗ୍ରାମେ ଗ୍ରାମେ ଆଜି ମଧ୍ୟ ଭାଗବତ ଟୁଙ୍ଗି ଦେଖାଯାଇଥାଏ। ଭାଗବତ ଟୁଙ୍ଗିରେ ପ୍ରତିଦିନ ସନ୍ଧ୍ୟାରେ ଗାଁର ଲୋକମାନେ ଏକାଠି ବସି ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ଅନେକ ଧାର୍ମିକ କଥାବସ୍ତୁ ଉପରେ ଚର୍ଚ୍ଚିତ ହୋଇଥାଏ। ଏହାର ଏକ ସୁନ୍ଦର ଚିତ୍ର ଆମେ ଏହି ଜାଗାରେ ଦେଖିପାରିବୁ। ଏଠି ଦେଖ ଲଣ୍ଠନ କାହିଁକି ହୋଇଛି, କାହିଁକି ନା ଗୋଟେ ଗାଁରେ ସବୁବେଳେ ଯେହେତୁ ବିଜୁଳି ବତି ନଥିଲା, ସାଧାରଣ ଭାବେ ଲଣ୍ଠନ ହିଁ ଜାଣିପାରୁଥିଲେ। ଆଉ ମୋର ଚଣ୍ଡୀର ଧରିବାର ଉଦ୍ଦେଶ୍ୟ ହେଉଛି ସବୁ ତ ଗୋଟେ ଦିନ ପଢ଼ିପାରିବେ, ଯେତିକି ପଢ଼ିବେ ଏଇଟା ଚିହ୍ନ ଦେଇକି ରଖନ୍ତି। ଆଉ ସେଇ ଯେଉଁ ଡୋରଟା ଥୁଆଇକି ସେଥିରେ ସମଗ୍ର ତାଳପତ୍ର ପୋତିକି ବନ୍ଧା ହେଇକି ରଖାଯାଏ। ହଁ, ସେଠି ଦେଖ ତା'ର ଉଦାହରଣ ସ୍ୱରୂପ ଦେଖ ସେଠି ତାଳପତ୍ର ପୋତି, ତା'ପରେ କିଛି ଫୁଲ, ଏମିତି ଗ୍ରାମର କୁଟୀର ହୋଇଥାଏ, ଯାହାକି ଭାଗବତ ଟୁଙ୍ଗି ନାମରେ ନାମରେ ଭଞ୍ଜ ଏକ କାଳଜୟୀ ସୃଷ୍ଟା। ସେ ଚିତ୍ରକୁ ଆଧାର କରିକି ଚିତ୍ରକାବ୍ୟ ବନ୍ଧୁଦୟ କାବ୍ୟ ରଚନା କରିଥିଲେ, ଯାହାର ଏକ ସୁନ୍ଦର ଦୃଷ୍ଟାନ୍ତ, ଏକ ସୁନ୍ଦର ଉଦାହରଣ, ସୁନ୍ଦର ଚିତ୍ର ଆମେ ଏହି ସ୍ଥାନରେ ଦେଖିବାକୁ ପାଇଥିଲୁ। ଏଇଟା କେମିତି ତାଳପତ୍ରରେ ପୁରା ରାଧାକୃଷ୍ଣଙ୍କୁ ଆଧାର କରିକି କାବ୍ୟ ରଚନା କରିବାରେ ସିଦ୍ଧହସ୍ତ ଥିଲେ କବି ଜୟଦେବ। ଜୟଦେବ ଏକ ଶ୍ରେଷ୍ଠ କବି ଭାବରେ ସେହି ସମୟରେ ରାଧାକୃଷ୍ଣ ଲୀଳାକୁ ନିଜ କାବ୍ୟ ମାଧ୍ୟମରେ ଅବତରଣ କରିପାରିଥିଲେ। ତାଙ୍କର ଗୀତଗୋବିନ୍ଦ ସାହିତ୍ୟ ଜଗତରେ ଏକ ଶ୍ରେଷ୍ଠ କୃତି ଅଟେ। ସ୍ଥାନକୁ ଏହିସବୁ ପଥ ଦେଇକି ସାଧବ ପୁଅମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ବାହାରୁଥିଲେ। କିମ୍ବଦନ୍ତୀ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କ ଦହିଖିଆ ଗ୍ରାମ ମାଣିକପାଟଣାର ପଥଜାତିକ ଉତ୍ଖନନ କାର୍ଯ୍ୟ ଉତ୍କଳ ନୌବାଣିଜ୍ୟ ଓ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନ ଦ୍ୱାରା 1987ରୁ 1990 ମଧ୍ୟରେ ସମ୍ପାଦିତ ହୋଇଅଛି। ମାଣିକପାଟଣା ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର ଚିଲିକା କୂଳରେ ଅବସ୍ଥିତ। ଏହାର ଉତ୍ଖନନ ପରେ ଓଡ଼ିଶାର ବିଦେଶ ରାଷ୍ଟ୍ର ସହ ଥିବା ବାଣିଜ୍ୟିକ ସମ୍ପର୍କର ବଳିଷ୍ଠ ପ୍ରମାଣ ମିଳିଅଛି। ଟେରାକୋଟା ମାଟିର ନମନୀୟତା ଓ ମାନବ ସମାଜର ଭାବନା, ତାମ୍ର ପାଷାଣ କାଳରୁ ମାଟି ନିର୍ମିତ ପୋଡ଼ା ଓ ଖରାରେ ଶୁଖାଯାଇଥିବା ଖେଳନା ତିଆରି ଆରମ୍ଭରେ ସହାୟକ ହୋଇଥିଲା। ଏହି ପୋଡ଼ା ମାଟିର ବସ୍ତୁକୁ ଟେରାକୋଟା କୁହାଯାଏ।
ଏହିସବୁ ହେଉଛି ମାଟିପାତ୍ର। ପୂର୍ବେ ମାଟିପାତ୍ର ଗୁଡ଼ିକ କିଭଳି ଭାବରେ ବ୍ୟବହାର ହେଉଥିଲା ସେଗୁଡ଼ାକର ଏକ ସୁନ୍ଦର ଦୃଷ୍ଟାନ୍ତ ଏହି ସ୍ଥାନରେ ଆମେ ଦେଖିପାରୁ। କଳିଙ୍ଗରୁ ବାଣିଜ୍ୟ ଉଦ୍ଦେଶ୍ୟରେ ଯେଉଁ ସାଧବ ପୁଅମାନେ ବାହାରକୁ ଯାଉଥିଲେ ସେମାନେ ବିଦେଶରୁ ଅନେକ ବସ୍ତୁ ସବୁ ଆଣୁଥିଲେ, ତାହାର କିଛି କିଛି ଦୃଷ୍ଟାନ୍ତ ଏହି ଜାଗାରେ ଆମେ ଦେଖିପାରୁ। କଳିଙ୍ଗର ସାଧବମାନେ ଦେଶ ବିଦେଶର ରୋଗ ବାଣିଜ୍ୟ କରୁଥିବାର ଲୋକ କଥା ଘରେ ଘରେ ପରିଚିତ, କିନ୍ତୁ ତେଣୁ ପ୍ରାଚୀନ ଓଡ଼ିଶାର ଦକ୍ଷିଣ ପୂର୍ବ ପଶ୍ଚିମ ଏସିଆ ସହିତ ଓଡ଼ିଶାରେ ହୋଇଥିବା ସମ୍ପୃକ୍ତ ବହୁତ ବିଦେଶାଗତ ବସ୍ତୁ ଆବିଷ୍କୃତ ହୋଇଅଛି। ଟଙ୍କା ପଇସାର ଯୁଗଠାରୁ ଆରମ୍ଭ କରିକି ବର୍ତ୍ତମାନ ଆମେ ଗୋଟେ ସ୍ଥାନକୁ ପହଞ୍ଚୁଛୁ କ୍ରେଡିଟ୍ କାର୍ଡ଼ ସମୟ, ପ୍ରତିଟି କାର୍ଯ୍ୟରେ ଟଙ୍କା ପଇସା ନ ଦେଇକି ଆମେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିଥାଉ। ଯେଭଳି ଭାବରେ ଆମେ ଏଠି ଦେଖିପାରିବା ପୂର୍ବେ କୋଉଡ଼ିର ପ୍ରଚଳନ ଥିଲା, ପରବର୍ତ୍ତୀ ସମୟରେ ବିଭିନ୍ନ ମୁଦ୍ରା ଟଙ୍କା ପଇସାର ଆବିର୍ଭାବ ଘଟିଥିଲା ଏବଂ ପରେ ବିଜ୍ଞାନର ଅଗ୍ରଗତି ସହିତ ବର୍ତ୍ତମାନ ଆମେ ଟେକ୍ନୋଲୋଜିକୁ ଆଧାର କରିକି କ୍ରେଡିଟ୍ କାର୍ଡ଼ର ବ୍ୟବହାର କରୁଛୁ। ବଣ୍ଡା ଜନଜାତି, ବଣ୍ଡା ଓଡ଼ିଶାର ଏକ ସଂଖ୍ୟାନ୍ୟୁନ୍ୟ ଆଦିବାସୀ ଭୌଗୋଳିକ ଅବସ୍ଥିତି ଅନୁଯାୟୀ ଏମାନେ ସମତଳବାସୀ ଓ ଗିରିବାସୀ ବଣ୍ଡା ନାମରେ ପରିଚିତ। ମଧ୍ୟରେ ଡଙ୍ଗରିଆ କନ୍ଧ ହେଉଛନ୍ତି ଏକ ପ୍ରାଚୀନତମ ଉପଗୋଷ୍ଠୀ, ସାଧାରଣତଃ ପାହାଡ଼ ପାହାଡ଼ ବା ଡଙ୍ଗର ଯେଉଁ ଉପର ଭାଗରେ ସୌରା ଜନଜାତି, ଏମାନେ ଅଧିକାଂଶ ଭାବରେ କୋରାପୁଟ, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାମାନଙ୍କରେ ବାସ କରନ୍ତି। ତା ଶୀର୍ଷରେ